ଓଡ଼ିଆ ଡବଲ ମିନିଂ କ୍ୱେଶ୍ଚନ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ହେବା ପାଇଁ ମୋଟି ଝିଅମାନଙ୍କର କେଉଁ ଜାଗାକୁ ଦବାଇଲେ ତାଙ୍କୁ ଅଧିକ ମଜା ଆସିଥାଏ? ତେବେ ଉତ୍ତରଟି ହେଲା ତାଙ୍କ ସ୍ତନ ଓ ପିଚାକୁ। ଝିଅମାନଙ୍କ ଯୋନିରେ ଆଙ୍ଗୁଳି ପଶାଇଲେ କ'ଣ ହୋଇଥାଏ? ତେବେ ଉତ୍ତରଟି ହେଲା ତାଙ୍କୁ ଅଧିକ ମଜା ଆସିଥାଏ। କୁଆଁରୀ ଝିଅମାନଙ୍କର ପିରିୟଡ଼ ହେବା କେବେଠୁ ଆରମ୍ଭ ହୋଇଥାଏ? ତେବେ ଉତ୍ତରଟି ହେଲା 12 ବର୍ଷ ଠାରୁ। ଝିଅମାନଙ୍କୁ କରିବା ସମୟରେ ସବୁଠାରୁ ଅଧିକ କଷ୍ଟ କେତେବେଳେ ହୋଇଥାଏ? ତେବେ ଉତ୍ତରଟି ହେଲା ଯେତେବେଳେ ତାଙ୍କ ଦେହରେ ସେକ୍ସ ପାୱାର ନଥାଏ। ଝିଅମାନେ ଏମିତି କ'ଣ କଲେ ପୁଅମାନେ ତାଙ୍କ ପିଛା ଛାଡ଼ନ୍ତି ନାହିଁ? ତେବେ ଉତ୍ତରଟି ହେଲା ଯଦି ପୁଅମାନଙ୍କୁ ଦେଖି ଝିଅମାନେ ମୁରୁକି ହସି ଦିଅନ୍ତି। ଗାଉଁଲି ମହିଳାମାନେ କେମିତି ସମ୍ଭୋଗ କରିବାକୁ ପସନ୍ଦ କରନ୍ତି? ତେବେ ଉତ୍ତରଟି ହେଲା ଘୋଡ଼ି ହୋଇ। ପରିସ୍ରା କରିସାରି ସାଙ୍ଗେ ସାଙ୍ଗେ ସମ୍ଭୋଗ କଲେ କ'ଣ ହୋଇଥାଏ? ତେବେ ଉତ୍ତରଟି ହେଲା ଇନଫେକ୍ସନ୍ ହୋଇଥାଏ। କେଉଁ ଜୁସ୍ ପିଇଲେ ପୁରୁଷ ଘଣ୍ଟା ଘଣ୍ଟା ଧରି ସମ୍ଭୋଗ କରିପାରିବ? ତେବେ ଉତ୍ତରଟି ହେଲା ପାଳଙ୍ଗ ଜୁସ୍ ଓ ଅନାରସ ଜୁସ୍। କେଉଁ ଝିଅମାନେ ନିଶାଦ୍ରବ୍ୟ ସେବନ କରି ସମ୍ଭୋଗ କରିଥାନ୍ତି? ତେବେ ଉତ୍ତରଟି ହେଲା ବେଶ୍ୟାବୃତ୍ତି କରୁଥିବା ଝିଅମାନେ। ଲିଙ୍ଗର କେଉଁ ଭାଗ ଯୋନି ଭିତରେ ପଶିକି ରଗଡ଼ିଥାଏ? ତେବେ ଉତ୍ତରଟି ହେଲା ଲିଙ୍ଗର ଅଗ୍ରଭାଗ। କୁଆଁରୀ ଝିଅମାନେ ପରିସ୍ରା କଲାବେଳେ କେମିତି ଆବାଜ ଆସିଥାଏ? ତେବେ ଉତ୍ତରଟି ହେଲା ହୁଇସିଲ୍ ମାରିଲା ଭଳି ଆବାଜ ଆସିଥାଏ। କେଉଁ ମହିଳାମାନଙ୍କ ସହିତ ଯେତେ ସମ୍ଭୋଗ କଲେ ମଧ୍ୟ ତାଙ୍କୁ କମ୍ ଲାଗିଥାଏ? ତେବେ ଉତ୍ତରଟି ହେଲା ଚରିତ୍ରହୀନ ମହିଳାମାନଙ୍କ ସହିତ। କେଉଁ ବୟସରେ ପୁଅମାନଙ୍କର ଅଧିକ ସ୍ୱପ୍ନଦୋଷ ହୋଇଥାଏ? ତେବେ ଉତ୍ତରଟି ହେଲା 18ରୁ 22 ବର୍ଷ ବୟସରେ। ସମ୍ଭୋଗ କରିସାରିବା ପରେ ପୁଅ ଝିଅଙ୍କୁ ସାଙ୍ଗେ ସାଙ୍ଗେ କ'ଣ ଖାଇବା ଉଚିତ? ତେବେ ଉତ୍ତରଟି ହେଲା ସ୍ୱାଦିଷ୍ଟ ଫଳ। ନୂଆ ନୂଆ ବିବାହ କରିଥିବା ଝିଅମାନେ ସମ୍ଭୋଗ ନ କରି କେତେ ଦିନ ରହିପାରିବେ? ତେବେ ଉତ୍ତରଟି ହେଲା ଅତି ବେଶୀରେ 15 ଦିନ। କେଉଁ ଝିଅମାନଙ୍କ ଷ୍ଟାମିନା ସବୁଠାରୁ ଅଧିକ ହୋଇଥାଏ? ତେବେ ଉତ୍ତରଟି ହେଲା ଯେଉଁ ଝିଅମାନେ ଏକ୍ସରସାଇଜ କରିଥାନ୍ତି। ସମ୍ଭୋଗ ପରେ ମହିଳାମାନେ କେଉଁ କାମ କରିବାକୁ ଜମାରୁ ପସନ୍ଦ କରନ୍ତି ନାହିଁ? ତେବେ ଉତ୍ତରଟି ହେଲା ଲିଙ୍ଗ ଚୋଷିବାକୁ ଜମାରୁ ପସନ୍ଦ କରନ୍ତି ନାହିଁ। କମ୍ ବୟସର ଝିଅମାନଙ୍କର ଦୁଧ କେମିତି ହୋଇଥାଏ? ତେବେ ଉତ୍ତରଟି ହେଲା ପୁରାପୁରି ଟାଇଟ୍ ହୋଇଥାଏ। କୁଆଁରୀ ଝିଅମାନଙ୍କ ସହିତ ସମ୍ଭୋଗ କଲେ ପୁରୁଷର ବୀର୍ଯ୍ୟ ଶୀଘ୍ର ବାହାରିଯାଏ କାହିଁକି? ତେବେ ଉତ୍ତରଟି ହେଲା ଟାଇଟ୍ ଯୋନିରେ ଘର୍ଷଣ ଯୋଗୁଁ। ସମ୍ଭୋଗ କରିସାରିବା ପରେ ଝିଅମାନଙ୍କର କ'ଣ ଚୋଷିବା ଉଚିତ? ତେବେ ଉତ୍ତରଟି ହେଲା ଝିଅମାନଙ୍କର ନିପୁଲ। ଝିଅମାନଙ୍କର କେଉଁ ସମୟରେ ଅଧିକ ମୁଣ୍ଡ ବୁଲେଇଥାଏ? ତେବେ ଉତ୍ତରଟି ହେଲା ପିରିୟଡ଼ ଚାଲୁଥିବା ସମୟରେ। ବୟସ ବଢ଼ିବା ସହିତ ଝିଅମାନଙ୍କ ଦୁଧ ବଥା କରିଥାଏ କାହିଁକି? ତେବେ ଉତ୍ତରଟି ହେଲା ବଢ଼ୁଥିବା ମାଂସପେଶୀର ପ୍ରେସର କାରଣରୁ।